ନମସ୍କାର ବନ୍ଧୁଗଣ, ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପରିବେଶ ଏବଂ ବନ ବିଭାଗରେ ଆସିଥିବା ନିଯୁକ୍ତି ବିଷୟରେ, ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତ ଏଥିରେ ପୋଷ୍ଟ ଅଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପୋଷ୍ଟ। ଏଥିରେ କ୍ୱାଲିଫିକେସନ୍ ମାଗିଛି ITI ପାସ୍ ଏବଂ ଦଶମ ପାସ୍। ତ ଏଇ ଦୁଇ ଯେଉଁ ITI ଏବଂ ଦଶମ ପାସ୍ ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। ଏବଂ ତାହା ତ ତା'ର ସବୁ କ'ଣ ଅଦର ସବୁ ରହିଛି କ୍ରାଇଟେରିଆ ଏବଂ ପୋଷ୍ଟ କେତେ ଅଛି ସବୁ ମଧ୍ୟ ଆମେ ଏଇ ଭିଡ଼ିଓରେ କହିଦେବୁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ନୂଆ ନୂଆ ସବୁ ଜବ୍ର ଅପଡ଼େଟ୍ ଶୀଘ୍ର ଆସିଥାଏ। ତ ଦେଖନ୍ତୁ, ଇଏ ହେଉଛି ନୋଟିସ୍ଟି ଆସିଯାଉ କି ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଫରେଷ୍ଟ ଆଣ୍ଡ କ୍ଲିମେଟ୍ ଚେଞ୍ଜ। ତ ଏଇ ଯେଉଁ ନୋଟିସ୍ ଅଛି ଏଥିରେ ପୋଷ୍ଟ ଅଛି ମଲ୍ଟି ଟାସ୍କିଂ ଗ୍ରୁପ୍ ସିର। ତ ଏଇ ପୋଷ୍ଟଟି ଆସିଛି 5 ଡିସେମ୍ବର 2018 କତୁରୁ ନୋଟିସ୍ଟି ଆସିଛି। ଏହାର ହେଉଛି ଶେଷ ତାରିଖ ଅଛି 30 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ଦେଖେଇଦେବି ତା'ର ସବୁ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, ଇଏ ହେଉଛି ତା'ର ପୋଷ୍ଟ ଡିଟେଲ୍ସ, ଯେଉଁଟାକି 180 ପୋଷ୍ଟ ଅଛି। ଏଥିରେ ପୋଷ୍ଟ ଅଛି, ଫାର୍ଷ୍ଟ ଡ୍ରାଫ୍ଟର ଅଛି ଗୋଟେ, ପିଅନ୍ର ଅଛି 3, ଟିକେଟ୍ କାଉଣ୍ଟର ଅଛି 4 ଏବଂ ଜୋ ଗାର୍ଡ଼ର ଅଛି 6, ଜୋ କିପର ଅଛି 24 ଏବଂ ଆସିଷ୍ଟାଣ୍ଟ କିପର ଅଛି 48, ହେଡ଼୍ ୱାଚ୍ମ୍ୟାନ୍ ଅଛି ଗୋଟେ ପୋଷ୍ଟ, ମାଉଥ୍ ପୋଷ୍ଟ ପାଇଁ ଅଛି 3 ପୋଷ୍ଟ, ମାଳି ପାଇଁ ଅଛି 38 ପୋଷ୍ଟ, ଚୌକିଦାର ପାଇଁ ଅଛି 19 ପୋଷ୍ଟ, ଆଟେଣ୍ଡାଣ୍ଟ ପାଇଁ ଅଛି 21 ପୋଷ୍ଟ, କୁକ୍ କମ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁଟର ପାଇଁ ଅଛି 2 ପୋଷ୍ଟ ଏବଂ ଗ୍ୟାଙ୍ଗମ୍ୟାନ୍ ପାଇଁ 10 ପୋଷ୍ଟ। ତ ଏଥିରେ ଟୋଟାଲ୍ ହେଲା 180 ପୋଷ୍ଟ। ତ ଏଥିରେ ସାଲାରୀ ଅଛି କେତେ ଟଙ୍କା ନା 18,000 ରୁ 56,900 ମଧ୍ୟରେ, କାହିଁକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗ୍ରୁପ୍ ସିର, ତ ଏଥିପାଇଁ ଏହାର ସାଲାରୀ ମଧ୍ୟ ଅଧିକା ଅଛି। ତ ଏହାର ଏଜ୍ ଲିମିଟ୍ ଅଛି 18 ରୁ 25 ମଧ୍ୟରେ, ଯେଉଁ ପିଲାମାନେ ହେଇଥିବେ ସେମାନେ ଆବେଦନ କରିପାରିବେ। ଏବଂ ଏହାର କ୍ୱାଲିଫିକେସନ୍ ମାଗିଛି କେବଳ ଦଶମ ପାସ୍ ଏବଂ ITI ପାସ୍। ତ ଯେଉଁମାନେ ଦଶମ ପାସ୍ ଏବଂ ITI ପାସ୍ ତାଙ୍କ ପାଇଁ ସୁଯୋଗ ଅଛି ସେମାନେ ଆପ୍ଲାଏ କରନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଏବଂ ଏହାର ରିକ୍ରୁଟମେଣ୍ଟ ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଦେଖିପାରୁଥିବେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଲେଖିଦେଇଛି ମୁଁ, ଦେଖିପାରୁଥିବେ ବାଏ ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ଏଇଟା ହେଉଛି ସିଧାସଳଖ ଭର୍ତ୍ତି ହେବ, ଏହାର କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତ ବନ୍ଧୁମାନେ, ଏଥିରେ ଏହି ଫର୍ମଟିର ଶେଷ ତାରିଖ ଅଛି 30 ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ ଫର୍ମଟି 5 ଡିସେମ୍ବରରେ ଇସ୍ୟୁ ହୋଇଥିଲା, ତ 5 ଡିସେମ୍ବର କତୁରୁ ତ ଜାନୁଆରୀ 5 ମଧ୍ୟରେ ଆପ୍ଲାଏ କରିପାରିବେ, ମିନିମମ୍ 30 ମଧ୍ୟରେ ଆପ୍ଲାଏ କରିବେ ଏହି ପୋଷ୍ଟକୁ। ତ ଏହି ପୋଷ୍ଟକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ତା'ର ଆଡ୍ରେସ୍ ମଧ୍ୟ ଦେଖିପାରୁଥିବେ, ତ ଏଇ ହେଲା ଆଡ୍ରେସ୍। ତ ଏଇ ଆଡ୍ରେସ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଅଧିକା ଜାଣିବା ପାଇଁ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ, ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଏହାର ଅଧିକା ଜାଣିବା ପାଇଁ ଏହାର ୱେବସାଇଟ୍ ମଧ୍ୟ ଯାଇପାରିବେ, ୱେବସାଇଟ୍ ମଧ୍ୟ ଦେଇଦେଇଛି ଏଠି। ତ ଏହାର ୱେବସାଇଟ୍ ମଧ୍ୟ ଯାଇପାରିବେ ଏବଂ ଅଧିକା ଜାଣିବା ପାଇଁ ଏଇ ନୋଟିସ୍ ଡାଉନଲୋଡ଼୍ କରିନିଅନ୍ତୁ। ତ ଆଉ ଯାହା ଡାଉଟ୍ ଥିବ କ୍ଲିୟର୍ ହୋଇଯିବ, ଏବଂ ଆଉ ଯଦି ଡାଉଟ୍ ଅଧିକା ଥାଏ ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଆମେ ମଧ୍ୟ ତା'ର ରିପ୍ଲାଏ ଦେମୁ ଏବଂ କହିବୁ ତା'ର ସବୁ କ'ଣ ଡିଟେଲ୍ସ। ତ ଆମେ ଆଶା କରୁଛୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ଏମିତି ନୂଆ ନୂଆ ଜବ୍ର ସବୁ ଅପଡ଼େଟ୍ ପାଇବା ପାଇଁ।